ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଷ୍ଠୀ ଆକ୍ରମଣରେ ସାନ ଭାଇର ମୃତ୍ୟୁ ହୋଇଥିବା ବେଳେ ବଞ୍ଚିଗଲେ ବଡ଼ ଭାଇ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଗୋରୁ ବ୍ୟବସାୟକୁ ନେଇ ବଚସାରୁ ହୋଇଛି ଏହି ହତ୍ୟାକାଣ୍ଡ। ନିଜେ ଏସ୍ଡିପିଓ ଘଟଣାସ୍ଥଳରୁ ଗୁରୁତର ଆହତକୁ ଉଦ୍ଧାର କରି ପୋଲିସ ଗାଡ଼ିରେ ନେଲେ ଡାକ୍ତରଖାନାକୁ। ଆପଣ ଦେଖୁଛନ୍ତି Aero News digital media. Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମନମୁଣ୍ଡା ଥାନାର ଗୁଦଗୁଦା ସାପ୍ତାହିକ ବଜାରରେ ଘଟିଛି ଏକ ଅଭାବନୀୟ ଘଟଣା ତଥା ହତ୍ୟାକାଣ୍ଡ। ବଜାରର ଗୋରୁ ବଜାରରେ ଗୋରୁ ବ୍ୟବସାୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଗୋଟିଏ ଗୋଷ୍ଠୀ ଶାବଳ, ଅନ୍ୟ ମାରଣାସ୍ତ୍ର ଧରି ଅନ୍ୟ ଗୋଷ୍ଠୀର ଦୁଇ ଭାଇଙ୍କ ଉପରେ ଆକ୍ରମଣ କରିଥିଲେ। ସେଥିରେ ସାନ ଭାଇର ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବାଁଶୁଣୀ ଥାନା ତାଲୁପାଲି ଗ୍ରାମର ରମଣୀ ମହାକୁଡ଼। ଗୁରୁତର ଜଣକ ହେଲେ ରତ୍ନାକର ମହାକୁଡ଼। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ହତ୍ୟାକାରୀମାନେ ଫେରାର ହୋଇଯାଇଛନ୍ତି। ଏନେଇ ମନମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।